ଆକ୍ସନ୍ ମୋଡ଼ରେ ଭଞ୍ଜନଗର ଅବକାରୀ ବିଭାଗ ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ହୋଇଥିବା ମଦ ମୃତ୍ୟୁର ପ୍ରଭାବ ବେଶ୍ ଭାବରେ ପଡ଼ିଛି ଅବକାରୀ ବିଭାଗ ଉପରେ ଯେଉଁ ଅବକାରୀ ବିଭାଗର ନାକ ତଳେ ଦେଶୀ ମଦ ଓ ଗଞ୍ଜେଇ ପରି ମାଦକ ଦ୍ରବ୍ୟର ବହୁଳ ବିକ୍ରି ହେଉଛି ସେତେବେଳେ ଅବକାରୀ ଭଞ୍ଜନଗର ବିଭାଗ ଲୋକ ଦେଖାଣିଆ କିଛି ଜାଗାରେ ଚଢ଼ଉ କରି ନିଜର ଦାୟିତ୍ୱ ତୁଲାଇ ଦେଇଛି ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହର ଛାତି ଉପରେ କିଛି ନିର୍ଦ୍ଦିଷ୍ଟ ସାହିରେ ଦେଶୀ ମଦର ବିକ୍ରି ଖୁଲମ୍ଖୁଲା ବିକ୍ରି ହେଉଛି ଏହା ବ୍ୟତୀତ ଭଞ୍ଜନଗର ଉପଖଣ୍ଡ ସଂଲଗ୍ନ କିଛି ଅଞ୍ଚଳରେ ବେଧଡ଼କ ନିଶା କାରବାର ଦେଶୀ ମଦ ବିକ୍ରି ହେଉଛି ଏସବୁ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଜାଣିଲେ ସୁଦ୍ଧା ସେମିତି କିଛି କାର୍ଯ୍ୟାନୁଷ୍ଠାନ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ନେଉନାହାନ୍ତି ଭଞ୍ଜନଗର ଅଞ୍ଚଳରେ ବହୁଳ ଭାବରେ ମଦ ବିକ୍ରି ଯୋଗୁଁ ବହୁ ଯୁବକ ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି ଓ ଯାନବାହନ ସବୁ ଚଳାଉଛନ୍ତି ନିକଟରେ ଚିକିଟି ମଦ ମୃତ୍ୟୁର ବିଭୀଷିକା ଲୋକଙ୍କ ମନରୁ ଯାଇନି ଯଦି ବେଳ ଥାଉ ଥାଉ ଅବକାରୀ ବିଭାଗ ଏଥିପ୍ରତି ଧ୍ୟାନ ନ ଦିଅନ୍ତି ତାହେଲେ ଆଉ ଗୋଟିଏ ମଦ ମୃତ୍ୟୁ ଘଟଣା ଘଟିବା ସୁନିଶ୍ଚିତ ନିକଟରେ ଭଞ୍ଜିନଗର ଅବକାରୀ ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ କରି କୁଲାଡ଼ ବାରୁଡ଼ ମଶାବାଡ଼ି ଗୁଜୁରାଳୀ ଗୁଡ଼ିପଲ୍ଲୀ ବ୍ରାହ୍ମଣପଦ୍ର ଅଞ୍ଚଳରୁ ଚାରିଶହ ଅଶୀ ଲିଟର ରନ୍ଧାମଦ ପାଞ୍ଚ ହଜାର ନଅଶହ ଲିଟର ପୋଚ ନଷ୍ଟ କରିବା ସହ ଆଠ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଏହା ସୂଚନା ଦେଇଛନ୍ତି ଭଞ୍ଜନଗର ଅବକାରୀ ବିଭାଗ ଅଧିକାରୀ ଡମରୁଧର ହରିଚନ ଏହି ଚଢ଼ଉରେ ଅବକାରୀ ଉପନିରୀକ୍ଷକ ଅଜିତ କୁମାର ନାୟକ ଉପନିରୀକ୍ଷକ ଅଲ୍ଲଭା ମାଝୀ ଏସ୍ଆଇ ଭୁବନୀ ବେହେରା ସନାତ ନାହକ କୃଷ୍ଣଚନ୍ଦ୍ର ସେଠୀ ଜଗନ୍ନାଥ ମହାପାତ୍ର ସ୍ୱାଧୀନ ସାହୁ ନିରଞ୍ଜନ ବେହେରା ପ୍ରମୁଖ କର୍ମଚାରୀମାନେ ସାମିଲ ହୋଇଥିଲେ ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ଜିଲ୍ଲା ଖବର